ବିଜେଡି ତରଫରୁ ସରୋଜିନୀ ହେମ୍ରମଙ୍କ ନାଁ ଘୋଷଣା କରାଯାଇଛି ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପାଇଁ। ଶେଷ ପର୍ଯ୍ୟାୟରେ ବାରିପଦାରେ ନିର୍ବାଚନ ହେବା ପାଇଁ ଯାଉଛି। ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ ବାରିପଦା ବିଧାନସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରୋଜିନୀ ହେମ୍ରମ ବାରିପଦାର ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ସରୋଜ ଚୈତନ୍ୟ ପ୍ରସାଦ ମାଝୀଙ୍କର ଝିଅ ହେଉଛନ୍ତି ସରୋଜିନୀ ହେମ୍ରମ। ପୂର୍ବରୁ 2009ରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ହସ୍ତତନ୍ତ ବୟନଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଥିଲା। ଶ୍ରୀମତୀ ସରୋଜିନୀ ହେମ୍ରମ will be our candidate, MLA candidate from Baripada. ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, 2009ରେ ବାଙ୍ଗିରିପୋଷି ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ଜିତିଥିଲେ ସରୋଜିନୀ ହେମ୍ରମ। 2014 ଏପ୍ରିଲ 3ରେ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଯାଇଥିଲା। ବର୍ତ୍ତମାନ ବାରିପଦା ବିଧାନସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। 2ଟି ଆସନ ଥିଲା, ସସ୍ପେନ୍ସ ଥିଲା କେନ୍ଦ୍ରାପଡ଼ା ଏବଂ ବାରିପଦାକୁ ନେଇ। ଆଉ ଜଣେ ମହିଳା ପ୍ରାର୍ଥୀଙ୍କୁ ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଧାନସଭା କ୍ଷେତ୍ରରେ ବିଜେଡି। କ'ଣ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ସମ୍ପର୍କରେ? ନିଶ୍ଚିତ ଭାବରେ ସଂଗ୍ରାମ, 2ଟି ଆସନ ବାକି ଥିଲା, ବାରିପଦା ରହିଥିଲା, ତା ସହିତ କେନ୍ଦ୍ରାପଡ଼ା ଥିଲା, ଅନେକ ଦାବିଦାର ଥିଲେ, ଅନେକ ଆଶାୟୀଙ୍କ ମଧ୍ୟ ସଂଖ୍ୟା ବଢିଥିଲା। ତେଣୁ ମାପିଚୁପି ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ ସୁପ୍ରିମ ନେଇଛନ୍ତି ଏବଂ ବାରିପଦା ପାଇଁ ସରୋଜିନୀ ହେମ୍ରମ ରାଜ୍ୟସଭା ସାଂସଦ ଏବଂ 2009ରେ ବିଧାୟକ ଥିଲେ ଏବଂ ଟେକ୍ସଟାଇଲ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ସରୋଜିନୀ ହେମ୍ରମଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି। 2019 ପାଇଁ ସେ ହେଉଛି ଦଳର ପ୍ରାର୍ଥୀ ହୋଇଛନ୍ତି ବାରିପଦା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାନନ୍ଦ ମାରାଣ୍ଡି ଯିଏ ଉପବାଚସ୍ପତି ଥିଲେ ତାଙ୍କର ଟିକେଟ କଟିଛି, ଦଳ ତାଙ୍କୁ ଭରସା କରିପାରିନି 2019 ନିର୍ବାଚନ ପାଇଁ। ଏଇଥିପାଇଁ ତାଙ୍କର ଟିକେଟ କଟିଛି, ଯେତେବେଳେ 2000 ପଞ୍ଚାୟତ ନିର୍ବାଚନ ହେଇଥିଲା 2016 ମସିହାରେ ସେତେବେଳେ ପ୍ରଦର୍ଶନ ଭଲ କରିନଥିଲେ, ଜିଲ୍ଲା ପରିଷଦ ଆସନ ମଧ୍ୟ ବାରିପଦା ଜିଲ୍ଲା ପରିଷଦ ଆସନ ହେଇଥିଲା, ତେଣୁ ଦଳ ତାଙ୍କ ଉପରେ ଆସ୍ଥା ଭରସା କରିନି। ତେଣୁ ଆଉ ଥରେ ସରୋଜିନୀ ହେମ୍ରମଙ୍କୁ ସୁଯୋଗ ଦେଇଛନ୍ତି, ଯାହା ବର୍ତ୍ତମାନ ଦଳର ସୁପ୍ରିମୋ ଘୋଷଣା କରିଛନ୍ତି। ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ମଧ୍ୟ ଯାହା ରହିଛି କେନ୍ଦ୍ରାପଡ଼ା ଆସନ ମଧ୍ୟ ଘୋଷଣା କରିପାରନ୍ତି। କିନ୍ତୁ ଏହାରି ଭିତରେ କହିପାରିବା ସାନନ୍ଦ ମାରାଣୀ ଜଣେ ହେଭି ୱେଟ୍ ନେତା ଥିଲେ, ଉପବାଚସ୍ପତି ଥିଲେ ଏବଂ ମୟୂରଭଞ୍ଜ ବିଜୁ ଜନତା ଦଳର ସଂଗଠନ ସହିତ। ଜ୍ୟୋତି ପ୍ରକାଶ, ପୂର୍ବରୁ ଦେଖିବେ ଆପଣ 5 ଜଣ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚନକୁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଯାଇଛି, କାହାକୁ ଲୋକସଭା ପ୍ରାର୍ଥୀ କରାଯାଇଛି ତ କାହାକୁ ବିଧାନସଭା ପାଇଁ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ ଆଉ ଜଣେ ନାଁ ଯୋଡ଼ି ହେଇଗଲା ସରୋଜିନୀ ହେମ୍ରମଙ୍କ ରୂପରେ, ଅର୍ଥାତ୍ 6 ଜଣ ରାଜ୍ୟସଭା ସାଂସଦ ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ନିଶ୍ଚିତ ଭାବରେ ରାଜ୍ୟସଭା ସାଂସଦ ମାନେ ପ୍ରତ୍ୟକ୍ଷ ନିର୍ବାଚନ ବୋଲୁଛନ୍ତି। ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଅଚ୍ୟୁତ ସାମନ୍ତ କଥା କୁହନ୍ତୁ, ପ୍ରତାପ ଦେବ କଥା କୁହନ୍ତୁ, ତା ସହିତ ସରୋଜିନୀ ହେମ୍ରମ। ସରୋଜିନୀ ହେମ୍ରମଙ୍କର 2020ରେ ସରୁଥିଲା, ଆଉ ପାଖାପାଖି 6ରୁ 7 ମାସ ମଧ୍ୟ ସମୟ ଥିଲା ତାଙ୍କର କାର୍ଯ୍ୟକାଳ ସରିବା ପାଇଁ। ତା ପୂର୍ବରୁ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି। ଏଇଥିପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି, ଗୋଟେ ମହିଳା ଫେସ୍ ପାଇଁ ବିଜୁ ଜନତା ଦଳ ତାଙ୍କ ନାଁକୁ ମଧ୍ୟ ସ୍ୱୀକୃତି ଦେଇଛି। ଏବଂ ମୟୂରଭଞ୍ଜରେ ଯଦି ଦେଖିବା ପୂର୍ବରୁ ମଧ୍ୟ ବାସନ୍ତ ମାରାଣ୍ଡି ଯିଏ ଥିଲେ ତାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଇଁ ତାଙ୍କୁ ମଧ୍ୟ। ଯଦି ପ୍ରକାଶ, ବର୍ତ୍ତମାନ ଏହି ଆସନକୁ ମିଶିଲେ 146 ଆସନର ଘୋଷଣା କରାଗଲା, ଗୋଟିଏ ଆସନ ରହିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଉପରେ କାହିଁକି ସହମତି ହେଇପାରୁନି ବା ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି, କିଛି ତଥ୍ୟ ମିଳୁଛି? ଏଇଥିପାଇଁ କେନ୍ଦ୍ରାପଡ଼ା ସଂଗ୍ରାମ ବିଳମ୍ବ ହେଉଛି, ଅନେକ ଆଶାୟୀଙ୍କ ଭିଡ଼ ଜମୁଛି। ଗୋଟିଏ ପଟେ ମଧ୍ୟ ଦେଖିବା ସୀତା ମଲ୍ଲିକ ପୂର୍ବତନ ବିଧାୟକ 2009ର ବିଧାୟକ ସିଏ ମଧ୍ୟ ଲବି କରୁଛନ୍ତି, ଅନ୍ୟପଟେ ଶଶିଭୂଷଣ ବେହେରା ଯାହାଙ୍କୁ ମଧ୍ୟ ବାଦ ଦିଆଯାଇଥିଲା ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କୁ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବାଦ ଦିଆଯାଇଥିଲା, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଅନେକ ତୁଙ୍ଗ ନେତା ଅଛନ୍ତି, ତା ସହିତ ବର୍ତ୍ତମାନ ବିଧାୟକ ବି ଅଛନ୍ତି କିଶୋର ତରାଇ। ତେଣୁ ଯେତେବେଳେ ଆଶାୟୀଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ କେନ୍ଦ୍ରାପଡ଼ା ହେଉଛି ଏକ ବିଜୁ ଜନତା ଦଳର ଗଡ଼ କୁହାଯାଏ, ଏହାରି ଭିତରେ କାହାକୁ ଦଳ ସେଠି ପ୍ରାର୍ଥୀ କରିବ? ଗୋଟେ ପଟେ ବୈଜନ୍ତ ପଣ୍ଡା ସାଂସଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ଅନ୍ୟପଟେ ବିଜୟ ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତେଣୁ ଦଳ ମାପିଚୁପି କିଭଳି ବୈଜନ୍ତ ପଣ୍ଡାଙ୍କୁ ଗୋଟେ କାଉଣ୍ଟର କରାଯିବ ସେ ନେଇ ଗୋଟେ ମାପିଚୁପି ନିଷ୍ପତ୍ତି ନେଉଛନ୍ତି, କାହାକୁ ପ୍ରାର୍ଥୀ କରାଗଲେ ଭଲ ହେବ। ତେଣୁ ଯାହା ଚର୍ଚ୍ଚା ହଉଛି ଶଶିଭୂଷଣ ବେହେରା ନହେଲେ ସୀତା ମଲ୍ଲିକଙ୍କୁ ଦଳ ସେଠି ପ୍ରାର୍ଥୀ କରିପାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଜ୍ୟୋତି ପ୍ରକାଶ।